ଓଡ଼ିଶାର ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କର ବିକାଶ ନିମନ୍ତେ ନିରନ୍ତର ଭାବେ କାର୍ଯ୍ୟ କରୁଥିବା ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟର ଶିକ୍ଷକ ତାପସ କୁମାର ମହାନ୍ତିଙ୍କୁ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଆମ ସହିତ ଅଛନ୍ତି ଶିକ୍ଷକ ତାପସ କୁମାର ମହାନ୍ତି, ଯିଏ ସମ୍ମାନିତ ହୋଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ। ସର୍ବପ୍ରଥମେ ସାର୍, ଆପଣଙ୍କୁ ଅର୍ଗସ ପକ୍ଷରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସାର୍, ଆଜି ଯେଉଁ ରାଷ୍ଟ୍ରପତିଙ୍କ ଠାରୁ ଏହି ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର ଆପଣ ସମ୍ମାନିତ ମଧ୍ୟ ହେଲେ, କେତେ ଅନୁଭବ, ମାନେ କେତେ ଖୁସି ଅଛନ୍ତି, କେତେ ଆନନ୍ଦ ବର୍ତ୍ତମାନ ଅଛନ୍ତି? ନିଶ୍ଚିତ ଭାବରେ ଏହା ଏକ ଗୌରବର କଥା। ମୁଁ ବହୁତ ଖୁସି ଆଉ ବହୁତ ଆନନ୍ଦିତ। ଖାଲି ମୁଁ ଆନନ୍ଦିତ ନୁହନ୍ତି, ମୋ ଅନୁଷ୍ଠାନର ସମସ୍ତ କର୍ମଚାରୀ, ମୋର ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ପୂର୍ବତନ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ବହୁତ ଆନନ୍ଦିତ। ଯେହେତୁ ଗୋଟେ ରାଷ୍ଟ୍ରୀୟ ପୁରସ୍କାର ବା ନ୍ୟାସନାଲ ଆୱାର୍ଡ ଯେତେବେଳେ ଜଣଙ୍କୁ ମିଳେ ଶିକ୍ଷକକୁ, ତ ଯେହେତୁ ଆଜି ଗୁରୁଦିବସ ମଧ୍ୟ ଅଛି ଏବଂ ଏଭଳି ମୁହୂର୍ତ୍ତରେ ଯେତେବେଳେ ଜଣେ ଶିକ୍ଷକଙ୍କୁ ଏଭଳି ରାଷ୍ଟ୍ରୀୟ ପୁରସ୍କାର ଯେତେବେଳେ ମିଳେ, ସେତେବେଳେ କ'ଣ ଅନୁଭବ ହୁଏ, କ'ଣ ଲାଗେ କି ଯେଉଁ ଆପଣଙ୍କୁ ଆଶା ଥିଲା ଆଗରୁ କେମିତି କେବେ ରାଷ୍ଟ୍ରୀୟ ପୁରସ୍କାର ସମ୍ମାନିତ ହେବେ ଆପଣ? ନା, ମୁଁ ହୁଏତ ମୁଁ ପୂର୍ବରୁ ଭାବିନଥିଲି ଯେ ଏଭଳି ଏକ ଜାତୀୟ ସମ୍ମାନ ସମ୍ମାନିତ ହେବି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଏଇ ଯେଉଁ ନିରନ୍ତର ପ୍ରୟାସ ବା ଚେଷ୍ଟା ଦୃଷ୍ଟିହୀନମାନଙ୍କର ଶିକ୍ଷାର ଉନ୍ନତି କଳ୍ପେ, ତାହା ମୁଁ ଜାରି ରଖିଥିଲି। କିନ୍ତୁ ନିଶ୍ଚିତ ଭାବରେ ଏଭଳି ଏକ ସମ୍ମାନ ପାଇ, ଏଭଳି ଏକ ସ୍ୱୀକୃତି ପାଇ ମୁଁ ନିଜକୁ ଆନନ୍ଦିତ ଅନୁଭବ କରୁଛି। ଯେହେତୁ କହିପାରିବା ବିଭିନ୍ନ ମାହୋଲରୁ ବର୍ତ୍ତମାନ ସୁଅ ଛୁଟିଛି, ଯେହେତୁ ଆପଣ ଓଡ଼ିଶାର ଗର୍ବ ଏବଂ ଗୌରବ ଆଣିଛନ୍ତି ଓଡ଼ିଶା ପାଇଁ, ବିଭିନ୍ନ ମାହୋଲରୁ ପ୍ରଶଂସା ମଧ୍ୟ ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କିଛି ସମୟ ପୂର୍ବରୁ ଟ୍ୱିଟ୍ ମଧ୍ୟ କରିଛନ୍ତି, ଆପଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ବିଭିନ୍ନ ମାହୋଲରୁ ବର୍ତ୍ତମାନ ଆପଣଙ୍କ ପ୍ରଶଂସା ଅଭିନନ୍ଦନ ମଧ୍ୟ ଆସୁଛି। ତ ଅନ୍ୟପଟେ ଏଇ ଯେଉଁ ଅଭିନନ୍ଦନ ଆସୁଛି ଏବଂ ଅନ୍ୟପଟେ ନ୍ୟାସନାଲ ପୁରସ୍କାର ଯେତେବେଳେ ଆପଣଙ୍କୁ ମିଳୁଛି ବା ଜାତୀୟ ପୁରସ୍କାର ଯେତେବେଳେ ମିଳିଛି, ତ ଅନ୍ୟପଟେ ଆହୁରି ଏହା କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ବଳ ମିଳିବ? ନିଶ୍ଚିତ ଭାବରେ ଏହି ସ୍ୱୀକୃତି ଦ୍ୱାରା ବା ଏହି ଜାତୀୟ ପୁରସ୍କାର ଦ୍ୱାରା ମୋର ଦାୟିତ୍ୱ ଆହୁରି ଅଧିକ ବଢ଼ିଗଲା ବୋଲି ମୁଁ ନିଜକୁ ଅନୁଭବ କରୁଛି। ଏବଂ ଏମାନଙ୍କର ବିଶେଷ କରି ଦିବ୍ୟାଙ୍ଗ ପିଲାମାନଙ୍କର ବା ଦୃଷ୍ଟିହୀନ ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ମୁଁ ଆହୁରି ପ୍ରୟାସକୁ ଅଧିକ ମାତ୍ରାରେ ଜାରି ରଖିବି। ଏହା ମୋତେ ଆହୁରି ଆଗକୁ ବଢ଼ିବା ପାଇଁ ସଂକଳ୍ପ। ଆପଣଙ୍କର ପୁସ୍ତକ ରହିଥିଲା, ଯେଉଁ ପୁସ୍ତକ ପାଇଁ ଆପଣଙ୍କୁ ଅଧିକ ମାନେ ଏଥିରେ ଫୋକସ୍ ମଧ୍ୟ କରାଯାଇଛି, ଲର୍ଣ୍ଣିଂ ବେଲ୍, ତ ଏଇଭଳି ପୁସ୍ତକର ମହତ୍ଵ କ'ଣ ରହିଛି ଆଉ କେତେ କ'ଣ ଚେଷ୍ଟା କରିକି ପୁସ୍ତକ ଲେଖିଥିଲେ, କେତେ ସମୟ ଲାଗିଛି? ହଁ, ମୁଁ ଏହି ପୁସ୍ତକର ଆବଶ୍ୟକତା ଅଭିଭାବକମାନଙ୍କଠାରୁ ପ୍ରେରଣା ପାଇଛି। ଅନେକ ସାଧାରଣ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି ପୁସ୍ତକ ନିମନ୍ତେ ମୋତେ ଅନୁରୋଧ କରିଥିଲେ। ତେଣୁ ପୁସ୍ତକର ଆବଶ୍ୟକତା ମୁଁ ଅନୁଭବ କରି, ତେଣୁ ଏହିଭଳି ଲର୍ଣ୍ଣିଂ ବେଲ୍ ପାର୍ଟ ୱାନ୍ ପାର୍ଟ ଟୁ ଦୁଇଟି ସଂକଳନରେ ତାହା ପ୍ରକାଶିତ ହୋଇଛି ଏବଂ ଏହା ଓଡ଼ିଶାର ପ୍ରାୟ ଅନେକ ବିଦ୍ୟାଳୟମାନଙ୍କରେ ଏହା ଆଦୃତ ହୋଇଛି। ଦେଖିବା ଆମେ ସାଧାରଣ ଯେଉଁ ଶିକ୍ଷା ଶିକ୍ଷକ ଯେଉଁ ବିଦ୍ୟାର୍ଥୀ ଯେଉଁ ଅଛନ୍ତି, ଯେଉଁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନଙ୍କୁ ଶିକ୍ଷା ପ୍ରଦାନ କରାଯାଇଥାଏ, ଅନ୍ୟପଟେ ଦୃଷ୍ଟିହୀନ ପିଲା ଯେଉଁ ଦିବ୍ୟାଙ୍ଗ ପିଲା ଅଛନ୍ତି ତାଙ୍କୁ ଯେତେବେଳେ ଶିକ୍ଷା ପ୍ରଦାନ କରାଯାଇଥାଏ, ଆପଣ ଯେହେତୁ ଦୃଷ୍ଟିହୀନ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ସାର୍ କେମିତି କ'ଣ ଅନୁଭବ, କେମିତି ଥାଏ ସାଧାରଣ ଶିକ୍ଷକ ଆଉ ଶିକ୍ଷକ ଆଉ ଯେଉଁ ଏ ଦୃଷ୍ଟିହୀନ ଶିକ୍ଷା ଭିତରେ କେତେ ସଳ ପାର୍ଥକ୍ୟ? ହଁ, ବିଶେଷ କିଛି ପାର୍ଥକ୍ୟ ନାହିଁ। ତଫାତ୍ରି ହେଉଛି ଯେହେତୁ ଏ ପିଲାମାନେ ଦେଖିବାର ସମସ୍ୟା ରହିଛି, ଦେଖିପାରନ୍ତି ନାହିଁ, ତାଙ୍କର ସ୍କ୍ରିପ୍ଟ ହେଲା ବ୍ରେଲ୍ ସ୍କ୍ରିପ୍ଟ, କିନ୍ତୁ କରିକୁଲମ୍ ତ ସମାନ ଏବଂ ପ୍ରତ୍ୟେକ ପିଲାଙ୍କର ଧୀଶକ୍ତି ସାଧାରଣ ପିଲାମାନଙ୍କ ଭଳି ମଧ୍ୟ ତାଙ୍କର ଥାଏ। କିନ୍ତୁ ଏମାନେ ଶୁଣିକରି ବା ତାଙ୍କର ବ୍ରେଲ୍ ଲିପି ସାହାଯ୍ୟରେ ସ୍ପର୍ଶ କରି ଯେଉଁ ଅଧ୍ୟୟନ କରିଥାନ୍ତି, ତାଙ୍କ ଭିତରୁ ଅନେକ ପିଲା ଅଛନ୍ତି ଯେଉଁମାନେ କି ବହୁତ ପରିଶ୍ରମୀ, ତେଣୁ ତାହାକୁ ଆମେ ନିକଟରୁ ଲକ୍ଷ୍ୟ କରିଛୁ ଏବଂ ସେଥିପାଇଁ ଆମେ ପ୍ରତ୍ୟେକ କର୍ମଚାରୀ ପ୍ରତ୍ୟେକ ଶିକ୍ଷକ ମଧ୍ୟ ସେଥିପାଇଁ ପ୍ରୟାସ ଜାରି ରଖିଥାନ୍ତି। କାହିଁକି ନା ପିଲାମାନେ ଯେହେତୁ ଏଠି ଆମର ଛାତ୍ରାବାସରେ ରହୁଛନ୍ତି, ତେଣୁ ଅନ୍ୟ ସମୟରେ ମଧ୍ୟ ସ୍କୁଲ ସମୟ ବ୍ୟତିରେକେ ମଧ୍ୟ ପିଲାମାନଙ୍କର ଯତ୍ନ ନେବା ମଧ୍ୟ ଆମମାନଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ ବୋଲି ଆମେ ଅନୁଭବ କରିଥାଉ ଏବଂ ପିଲାମାନଙ୍କୁ ମଧ୍ୟ ତଦନୁଯାୟୀ ପ୍ରେରଣା ଯୋଗାଇଥାଉ। କହିପାରିବା ଯେହେତୁ ବର୍ତ୍ତମାନ ଆପଣଙ୍କର ଯେ ଏଭଳି ସମ୍ମାନିତ କରାଯାଇଛି ରାଷ୍ଟ୍ରୀୟ ପୁରସ୍କାର ହିସାବରେ, ରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ଆପଣଙ୍କୁ ମିଳିଛି, ରାଷ୍ଟ୍ରପତି ନିଜେ ମଧ୍ୟ ଦେଇଛନ୍ତି, ତ ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରେରଣା ମଧ୍ୟ ମିଳିବ ଆହୁରି ଆଗକୁ ମଧ୍ୟ ବଢ଼ିବା ପାଇଁ, ଆହୁରି କିଛି ଆଗକୁ କରିବା ପାଇଁ। ବର୍ତ୍ତମାନ ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି ବା ଯେଉଁମାନେ ଦୃଷ୍ଟିହୀନ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ସାର୍, ସେମାନଙ୍କୁ ଆଗକୁ ଆସିବା ପାଇଁ ପାଠ ଯେମିତି ପଢ଼ିବେ, ସେମାନେ କେମିତି ଆଗକୁ ବଢ଼ିବେ ଆଉ ତାଙ୍କୁ କ'ଣ ସବୁ କହିବା ପାଇଁ ସାର୍ ଚାହୁଁଛନ୍ତି? ଓଡ଼ିଶାର ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦାହରଣର ଅଭାବ ନାହିଁ। ଏଠାରେ ଆମେ ଅନେକ ପିଲା ମଧ୍ୟ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି, କେତେକ ଓଏସ୍ ମଧ୍ୟ ହୋଇଛନ୍ତି, ସଫ୍ଟୱେର୍ ଇଞ୍ଜିନିୟର ହୋଇଛନ୍ତି, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସେମାନେ କ୍ରୀଡ଼ାବିତ ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ତେଣୁ ଏମାନେ ମଧ୍ୟ ଚାହିଁଲେ ଆହୁରି ତାଙ୍କ ଆଗକୁ ମଧ୍ୟ ଯାଇପାରିବେ। କିନ୍ତୁ ଏଠି ଗୋଟେ ବାର୍ତ୍ତା ଦେବାକୁ ଚାହିଁବି, ମୋର ଯେଉଁମାନେ ସହକର୍ମୀମାନେ ଅଛନ୍ତି, ପରବର୍ତ୍ତୀ ପିଢ଼ି ଅଛନ୍ତି, ସେମାନେ ବି ଚେଷ୍ଟା କରନ୍ତୁ ଏଭଳି ପିଲାମାନଙ୍କର ଦାୟିତ୍ୱକୁ ଆହୁରି ଅଧିକରୁ ଅଧିକ ମାତ୍ରାରେ ସେମାନେ ଗ୍ରହଣ କରନ୍ତୁ ଏବଂ ପିଲାମାନଙ୍କୁ ଶିକ୍ଷା ପ୍ରତି ଅଧିକ ଅଭିପ୍ରେତ କରନ୍ତୁ। ଏହା ହିଁ ସେମାନଙ୍କ ପ୍ରତି ମୋର ବାର୍ତ୍ତା ରହିବ। ଆପଣଙ୍କ ଶେଷ ପ୍ରଶ୍ନ, ଯେ ବର୍ତ୍ତମାନ ଆପଣଙ୍କୁ ଏହି ଆୱାର୍ଡ଼ଟି ମିଳିଛି, ଏହି ଆୱାର୍ଡ଼ ପାଇଁ ଆପଣ ସବୁ ସାରା କ୍ରେଡ଼ିଟ୍ ବା ଶ୍ରେୟ କାହାକୁ ଦେବେ? ନିଶ୍ଚିତ ଭାବରେ ଅଭିଭାବକ ବୃନ୍ଦଙ୍କୁ ଦେବି, ମୋର ସହକର୍ମୀମାନଙ୍କୁ ଦେବି, ମୋର ପିତାମାତାଙ୍କୁ ଦେବି, ମୋର ପରିବାରବର୍ଗଙ୍କୁ ଦେବି, ଯେଉଁମାନେ କି ମୋର ଅନେକ ସମୟ ମୋ ବିଦ୍ୟାଳୟରେ ବିତିଯାଏ, କେବେ ବି ସେମାନେ ଆପତ୍ତି ଅଭିଯୋଗ କରିନାହାନ୍ତି।
ତେଣୁ ନିଶ୍ଚିତ ଭାବରେ ସେମାନେ ସମସ୍ତେ ପ୍ରତ୍ୟେକ ଏଠି ଧନ୍ୟବାଦର ପାତ୍ର, ଏଭଳି କି ମୋର ଛାତ୍ରଛାତ୍ରୀ ମଧ୍ୟ ତାଙ୍କର ଆବଶ୍ୟକତାକୁ ମୁଁ ଅନୁଭବ କରିଛି ବୋଲି ତାଙ୍କ ପାଇଁକା ଅଡ଼ିଓ ବୁକ୍ସ ହେଉ କି ବ୍ରେଲ୍ ୱାର୍ଡ଼ ବୁକ୍ ହେଉ ବା ଲର୍ଣ୍ଣିଂ ବ୍ରେଲ୍ ବହି ହେଉ, ତେଣୁ ସେମାନଙ୍କ ଆବଶ୍ୟକତାକୁ ମୁଁ ନିରୀକ୍ଷଣ କରିଛି, ଅନୁଭବ କରିଛି ବୋଲି କହିଛି, ତେଣୁ ପ୍ରତ୍ୟେକ ଏ ଶ୍ରେୟ ସେମାନଙ୍କର ମୋର ନୁହେଁ। बहुत बहुत धन्यवाद सर, आम सहित अधिक आलोचना करते राष्ट्रपति पुरस्कार पाई ओडिशार दृष्टिहीन विद्यालय जो है भीमभोई दृष्टिहीन विद्यालय भुवनेश्वर से शिक्षक आम सहित थे तापस महांती जी की वर्तमान नेशनल अवार्ड व राष्ट्रीय पुरस्कार पाई सम्मानित होती राष्ट्रपति निजे सम्मानित कराद्वारा कि आहरी प्रेरणा मिल जो दृष्टिहीन पिला विकास निम्ते आहरी आगे कार्य करने सहित बही लिखुंत लर्णिंग बेल ताधिक उत्साहित कर दृष्टिहीन पिला जहाद्वारा कि से आज नेशनल अवार्ड पाई आगे जो छात्र छात्री मैंने आगे बढ़े बार्ता देखते तो आम सहित आलोचना करते राष्ट्रपति पुरस्कार पाई शिक्षक तापस कुमार महांती। भुवनेश्वर कैमरा पर्सन संजीव महांती इमरान खान अर्गस न्यूज़।